ହାଏ ଫ୍ରେଣ୍ଡ, ମୁଁ ଥରେ ଅଣପାଣି କରିଥିଲି। ଆପଣମାନେ ତ ଦେଖିଥିବେ ମୁଁ କେତେ ବଢ଼ିଆ କରିଥିଲି। ଆପଣମାନେ ବି ଖାଇଥିବେ, ଜାଣିଥିବେ କେମିତିଆ ହେଇଥିଲା ଅଣପାଣି। ଆଜି ମୁଁ ସେଭଳି ଭାବିଛି, ମୁଁ ଆଜି କରିବି ମାଲପୁଆ। ମୁଁ ତ ଜାଣିନି ସେଇଟା କେମିତି ହେବ। ଆଜି ପ୍ରଥମ ଥର ପାଇଁ କରୁଛି ମାଲପୁଆ। ହୁଏତ ଆପଣଙ୍କୁ ବହୁତ ଭଲ ଲାଗିପାରେ। ଦେଖିବା ସେଇଟା ମାଲପୁଆ ହେଉଛି କ'ଣ ହେଉଛି। ମାଲପୁଆ ଆମର ପ୍ରୋସେସିଂ ବି ଆରମ୍ଭ ହେଇଗଲାଣି। ଆସନ୍ତୁ ଦେଖିବା ମାଲପୁଆ କେମିତି ହେଉଛି। ପ୍ରଥମେ ଆମେ ନେଇଛୁ କଦଳୀ। କଦଳୀ ଦୁଇଟା କଦଳୀକି ଆମେ ତାକୁ ଫାଷ୍ଟ ଏମିତି କାଟିଛୁ। ତାପରେ ଏଥିରେ ଯାଉଛୁ ଗ୍ରାଇଣ୍ଡିଙ୍ଗ କରିବାକୁ। ସେଇ ଗ୍ରାଇଣ୍ଡିଙ୍ଗ ଭିତରେ ଆମର ହେଇଯାଇଥିବ ଶିରା ପ୍ରସ୍ତୁତି। ଶିରା ହେଇଛି ଆମର, ଗୁଜୁରାତି ଦୁଇଟା ପଡ଼ିଛି, ଚିନି ପଡ଼ିକି। ଶିରା ତ ଆପଣମାନେ ବେସିକାଲି ଜାଣିଥିବେ ଯେମିତି ହେବ। ଫାଷ୍ଟ ତ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଉଛୁ, ଗ୍ରାଇଣ୍ଡରରେ ପକାଉଛୁ। ଅନୁସାରେ ଚିନି ନେବେ। ତା ଦେହରେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆମେ ନେଇଛୁ। 2ରୁ 3 ଚାମଚ ଚିନି ନେଉଛୁ ଆମେ। ଆପଣ ବି ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକାଇବେ। ଗ୍ରାଇଣ୍ଡିଙ୍ଗ ହେଉଛି। ତା ଦେହରେ ଆମେ ନେଉଛୁ 2 କପ୍ ଅଟା। 2 କପ୍ ଅଟାରେ ଆମେ ନେଇଛୁ 2 ଚାମଚ ସୁଜି, 1 ଟି ସ୍ପୁନ୍ ପାନମଧୁରୀ ଆମେ ତା ଦେହରେ ନେଇଛୁ। ଆଉ ତାପରେ ମିଶିବ ତା ଦେହରେ ଏ ଯେଉଁ କଦଳୀ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା ଆମର, ସେଇ ଗ୍ରାଇଣ୍ଡିଙ୍ଗ କଦଳୀ ଆମର ମିଶିବ। କଦଳୀ ଚିନି ତା ଦେହରେ ମିଶା ଯାଉଛି। ଆଉ ତା ଦେହରେ 2 କପ୍ ସିଝା କ୍ଷୀର। 2 କପ୍ ମନେ ଚାହୁଁଥିଲା। ତାକୁ ମେଲ୍ଟିଂ କରିଦେବା। ତାକୁ ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ ନେବା। ତାକୁ ଗ୍ୟାସ୍ରେ ବସେଇ ଗ୍ୟାସ୍ଟା ଲଗେଇବା। ଗ୍ୟାସ୍ଟା ଆମର ଜଳୁନି ବର୍ତ୍ତମାନ। ଗ୍ୟାସ୍ ଲାଇଟର୍ ମରା ହେଉଛି, କିନ୍ତୁ କ'ଣ ହେଇଛି କିଛି ଜଣାପଡ଼ୁନି। ଗ୍ୟାସ୍ ଲାଗିଯାଇଛି ଗ୍ୟାସ୍। ତାପରେ ତା ଦେହରେ କିଛି ରିଫାଇନ୍ ତେଲ ନେଇକି ତାକୁ ଫୁଟେଇବା। ରିଫାଇନ୍ ତେଲ ଫୁଟିଲା ପରେ ତାପରେ ମାଲପୁଆ ଛଣା ହେଇକି ହେବ ମାଲପୁଆ। ରିଫାଇନ୍ ତେଲ ଛୋଟ ଛୋଟ ସାଇଜ୍ର। ଛାଣିବା ପୂର୍ବରୁ ଆକୁ ଭଲକି ମେଲ୍ଟିଂ କରନ୍ତୁ। ତାପରେ ତା ଦେହରୁ କିଛି ନେଇକି ତେଲ ହେଲା କି ନାହିଁ ତା ଦେହରେ ଟିକେ ପକେଇ ଦେଖନ୍ତୁ। ବର୍ତ୍ତମାନ ଆମ ତେଲ ରେଡ଼ି। ଏବେ ମାଲପୁଆ ଆମେ ଛାଣିବାକୁ ଯାଉଛୁ। ଦେଖିବା ଯାଉ ମାଲପୁଆ ହେଉଛି ନା ନାହିଁ। ବର୍ତ୍ତମାନ ଆମେ ମାଲପୁଆ କରିବାକୁ ଯାଉଛୁ, ଛାଣୁଛୁ ମାଲପୁଆ। ଦେଖାଯାଉ ସେ ମାଲପୁଆ ହେଉଛି କି କ'ଣ ହେଉଛି। ବର୍ତ୍ତମାନ ମାଲପୁଆ ହେଇ ଆସୁଛି। ଆପଣମାନେ ବି ଦେଖିପାରୁଥିବେ, ମାଲପୁଆ ହେଇ ଆସୁଛି। ମାଲପୁଆ, ମାଲପୁଆର ରଙ୍ଗଟା କେଡ଼େ ସୁନ୍ଦର ଦେଖାଯାଉଛି ଆପଣମାନେ ଜାଣୁଥିବେ। କିନ୍ତୁ ମୁଁ ଜାଣିନି ସେ ମାଲପୁଆ ହେଉଛି କ'ଣ ହେଉଛି। ତାକୁ ଟେଷ୍ଟ କଲେ ଜଣାପଡ଼ିବ ଆକ୍ଚୁଆଲି ସେ ମାଲପୁଆ ହେଉଛି କ'ଣ ହେଉଛି। ତାକୁ ବର୍ତ୍ତମାନ ଆମେ ବାହାର କରିକି ଶିରା ଦେହରେ ପକାଇବା। ତାକୁ ପ୍ରସ୍ତୁତ ହେଇଥିବା ଶିରା ଦେହରେ ତାକୁ କିଛି ସମୟ ପାଇଁ ମାଲପୁଆଟାକୁ ପକାଇବା। ବର୍ତ୍ତମାନ ପାଇଁ ଆମ ମାଲପୁଆ ରେଡ଼ି। ଆପଣମାନେ ବି ଦେଖୁଥିବେ, ଟିକେ ନାକୁ ଲାଲ ଅଧିକା ପଡ଼ିଯାଇଛି। ଆପଣମାନେ ବି ଆପଣମାନଙ୍କ ଘରେ କରନ୍ତୁ, ଖାଆନ୍ତୁ ମାଲପୁଆ। କେମିତି ଲାଗୁଛି ମୋତେ ଜଣାନ୍ତୁ ମୋ କମେଣ୍ଟ ବକ୍ସରେ। ଇତି ରହିଲି, ବାଏ, ସି you.